Hi friends. ଆଜ୍ଞା ଭାଉଜ, ଏଇଠି କଲି ନମସ୍କାର। ଆଉ ଖାଲି ହାୟରେ ଚଳିବ? ନମସ୍କାର କରିବ ନା ଆଉ। ଆଜି ଆଜି ଏବେ ହଉ ଭାଉଜ, ରୁହ ରୁହ ରୁହ, ଧୀରେ ସୁସ୍ଥେ ଧୀରେ ସୁସ୍ଥେ, ଭାବି ଚିନ୍ତି କୁହ। ଆଗ ନିଜ ମନରେ ଆଗ କନଫ୍ୟୁଜନ ଦୂର କର। ଆଜି କହିବ କି ଏବେ କହିବ, ତାପରେ ଆସିକି ଆମକୁ ଭିଡିଓ କରିକି ଦେଖେଇବ ନା ଆଉ। ଗରମ ସିଜନରେ ଏବେ ସମସ୍ତଙ୍କ ଘରେ ଘରେ ଆମ୍ବ ବାହାରିଲାଣି। ଆଉ ସେଇ ଯୋଉ ଆମ୍ବଟା କହୁଛ, ସେଟା ଘରେ ବାହାରେନି, ଘରର ବାହାରେ ବାହାରେ କି ଘରର ବାଇରେ ବାହାରେ। ତମେ ଘରେ ବାହାରେ କଣ କହୁଛ? ଓ, ଆମେ ଶୋଇଲା ବେଳେ ଆମ୍ବ ଏମିତି ତୋଳିକି ବୋଧେ ପାଟିରେ କାମୁଡିକି ଖାଇବୁ ନା? ଇଏ ଢାଳିବା। ଯୋଉ ଇଏ ଢାଳିବା କହିଲ, ସେ ଇଏଟା ତ ତମେ ଜାଣିନ, ଆଉ ଢାଳି ଆଣି କଣ ଦେଖଉଛ? ଇଏଟା ବା ଆମ ଆଡେ କହନ୍ତି ଲୁଣ। ବେଶୀ ଢାଳିବାନି, ମାନେ ବହୁତ ଲୁଣିଆ ହେଇଯାଏ। ତମେ ଜାଣିଲ, ତମ ଆଡେ ଇଏ ଢାଳିଲେ ଲୁଣିଆ ହେଇଯାଉଛି, ଆମ ଆଡେ ବା ଲୁଣ ଢାଳିଲେ ଲୁଣିଆ ହେଇଯାଏ। ତମେ ଲୁଣ ଆଉ ଇଏ କିଛି ଜାଣିପାରୁନ, ଜାଣିଲ? ମନ ଇଚ୍ଛା ଗପି ଯାଉଛ। ଆମ୍ବକୁ ଡେଲି ପକେଇବା, ତାପରେ ଭିଜେଇକି ରଖିଥିବା, ସକାଳେ ସବୁଦିନ ଶୁଖେଇଦେବା। ଆମ ଭାଉଜଙ୍କର ତାହେଲେ ଆମ୍ବୁଲ ଉପରେ ଗଭୀର ଜ୍ଞାନ ଅଛି। ଆଉ ଯାଉନା ଭାଉଜ, ରିଲ୍ସ ଫିଲ୍ସ ୟୁଟ୍ୟୁବ ବନ୍ଦ କରି ଯାଉନା ଆମ୍ବୁଲ ଦୋକାନରେ ଆମ୍ବ ବେପାର କରିବ, ଆଚାର ଭଲ ବେପାର ହୁଅନ୍ତା।